नमस्कार अर्गस्ट अपडेट 9 एम को स्वागत करुछे मो शक्ति बुलेटिन को आगु को नबा किंतु प्रथमे देखिना बा हेडलाइंस ग्रांस पंजार जगत सिंहपुर पुलिस एएसआई रविंद्र सेनापति आय बहिर्भूत संपत्ति चूल अभियोग में बासभवन में चढ़ाऊ एर समासित पैतृक घर समेत तीन स्थान में कालीन रेड विशिष्ट संगीत निर्देशक पद्मश्री शांतनु महापात्र परलोक 82 वर्ष बयस भुवनेश्वर घर हस्पिटाल देहांत निमोनिया पीड़ित हो चिकित्साधीन थे भारत में ब्रिटेन कोविड भूताणु नुआ प्रजाति वर्तमान सुधा 20 जन नुआ स्ट्रेन चिन्हट यूपी दुई वर्ष झील नुआ भूताणु आक्रांत विरोध पर नईले राज्य सरकार बदलला आवास योजनार पोस्टर डिजाइन फेब्रुआरी 2021 सुधा मर नुआ पोस्टर स्टिकरिंग को नहीं गत काली राज्यव्यापी विरोध करिथिला बीजेपी तथ्यर नहीं तालमेल परी हेब कि न्यायर वंचित बोथरा कहते हत्या पर होता दुष्कर्म उद्यम हेले कन्फेसनाल स्टेटमेंट कहूँ दुष्कर्म उद्यम पर हत्या अर्गस आतरे एक्सक्लूसिव दस्तावेज आहरी चारिदिन थर जड़ आभ्यंतरीण जिला समेत उपकूल जिले में कम तापमात्रा प्रबल थंडा नहीं 6 जिला को येलो वार्निंग 5.5 डिग्री सह फुलवाणी राज्यर सबुठ थंडा सहर एवं वर्तमान जहां गुरुत्वपूर्ण खबर आसूची विजिलांस पंजारे जगत सिंहपुर पुलिस एएसआई रविंद्र सेनापति आय बहिर्भूत संपत्ति ठूल अभियोग बासभवन में विजिलांस चढ़ाऊ कर एरसमा थाना आनंदपुर स्थित पैतृक घर समेत सीपी मुकुंदपुर गाँव में नुआ दुई महला घर भुवनेश्वर हंसपाल स्थित सुरक्षा वाटिकार अपार्टमेंट और तीर्तोल कोर्ट कार्यालय आदि चार स्थान एक संगे चढ़ाऊ कर विजिलांस 25 जनिया टीम ही चढ़ाऊ में सामिल होती सका 6 चढ़ाऊ आरंभ होता बेले घर निज ना और पर लोकों ना 10 अधिक बैंक पासबुक एटीएम कार्ड जमीवाड़ी कागजपत्र आदि जबत हो सहित घरे और बैंक में लकर खोला होगापर सुना गहना और टंका बाबद जमापड़ी विजिलांस पक्षर कहा घरे चढ़ाऊ करा जाउछि एतबल पर्यंत केत समय ला चढ़ाऊ हेलाणी कोन मिलिछि किछि आय बहिर्भूत संपत्ति रे ठाबो आय बहिर्भूत संपत्ति अभियोग रे रविंद्रनाथ सेनापति एएसआई तीर्तोल कोर्ट रे काम करथिनि तां घर आज सकाळ आमे एठी रेड करछु ए संक्रांत रे भुवनेश्वर रे सुरक्षा वाटिका हॉस्पिटल रे तांगर उडे अपार्टमेंट अछि तांगर पैतृक घर ओ तांगर ई जो जगतसिंहपुर बासभवन से चारटा जगह आज सकाळ रेड छि फ्लाट पाइचु जगत सिंहपुर दुई महला घर पाइचु आर जमी बाड़ी कागज सब स्क्रुटनी चलती सन्या बेले सब जना पड़े बैंक पासबुक सब पासबुक पासबुक अच्छे 4-5 बैंक अकाउंट पाइचु पुअर अकाउंट पाइचु झीर अकाउंट पाइचु इन्सुरेन्स पाइचु लकर भी अच्छी गहना गंठी सुना गहना लकर खुला सुना गहना सब जाना पड़ो ये जो घर आनुमानिक मूल्य घर आनुमानिक मूल्य 40 लाख भुवनेश्वर अपार्टमेंट भुवनेश्वर अपार्टमेंट भी तर डॉक्यूमेंट आम पाइन के किसी इस संपर्क में अधिक अपडेट पर फोन लाइन में जोड़ी होती आम जगतसिंहपुर प्रतिनिधि मानस कानून को मानस वर्तमान सुधा रविंद्र सेनापति केते संपत्ति ठाब है कि जना पड़ा कि कौन तक विरोध में अभियोग थिला देखते शक्ति साई जो जगत सिंहपुर जो एसआई रही रविंद्र सेनापति तीर्तोल कोर्ट बर्तमान कार्यरत अच्छा आयर बहिभूत संपत्ति तुल अभियोग आज घर विजिलेंस चढ़ाऊ कर सीपी छक स्थित जो रही अपार्टमेंट रही दोमाला घर रही चढ़ाऊ कर सहित भुवनेश्वर जो हंसपाल छक जो सुरक्षा बाटिका रही से गोटे अपार्टमेंट रही सहित जो तर एसमा थाना घर विशनपुर आनंदपुर गाँ जो रही चढ़ाऊ कर टीम 25 जन ऊर्ध रही विजिलेंस कर्मचारी एर सामिल अच्छा चढ़ाऊ में सामिल अच्छा जहां आमको सूचना मिली घर 10 ऊर्ध एटीएम कार्ड मिली 10 ऊर्ध बैंक पासबुक मिली गोटे लकर ठाब कर जहां आमको सूचना दूसरे विजिलेंस डीएचपी लकर खोल सुना गहनार आनुमानिक के बाहर ता आम अपेक्षार रही कि भाव में बाहर ता सहित जो सीपी मकंदपुर जो घर रही तार आनुमानिक मूल्य 40 लाख टाइम बड़ी जहाँ सूचना मिली भुवनेश्वर अपार्टमेंट जो सुरक्षा बाटिका रही अपार्टमेंट तार एपर्त
गणना कराने के संपत्ति हे सहित जो रही गोटे इको स्पोर्ट गाड़ी रही बुलेट रही एगुड़ चढ़ऊ जारी रही सकाल छु आज विजिलेंस चालीस जन टीम चढ़ऊ कर आग को कौन रही किसी ना शक्ति चाहिए धन्यवाद मानस सूचना पाई मानस कानून को आम प्रतिनिधि जो भाई सूचना दूसरे कि अनेक संपत्ति वर्तमान सुधा ठाब हो सारा रवींद्र सेनापति घर एककालीन तीन टी स्थान रेड विजिलेंस एवं डिटेल आकलन वर्तमान सुधा जदि करना किंतु आहुरी संपत्ति आग को बाहर बोली वर्तमान अनुमान कर ସେପଟେ ବଲାଙ୍ଗୀର ଅଧୀକ୍ଷଣ ଯନ୍ତ୍ରୀ ୱେସ୍କୋ କାର୍ଯ୍ୟାଳୟର ଜୁନିୟର ଆକାଉଣ୍ଟାଣ୍ଟ ବିଭୂତି ଭୂଷଣ ବିଭୂତି ଶଙ୍କର ବିନ୍ଧାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଭିଜିଲାନ୍ସ ଚଢ଼ଉ କରାଯାଇଛି ସହରର ସର୍କିଟ୍ ହାଉସ୍ ନିକଟସ୍ଥ ଘର ଅଫିସ୍ରେ ଚଢ଼ଉ କରିଛି ଭିଜିଲାନ୍ସ ସମ୍ବଲପୁର ବରଗଡ଼ ସୋନପୁର ଓ ବଲାଙ୍ଗୀର ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଚଢ଼ଉ ଜାରି ରଖିଛି ନଗଦ 16,32,250 ଟଙ୍କା ସହ ବିପୁଳ ପରିମାଣର ସୁନା ଗହଣା ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି ତା ସହିତ ଏକ ବିରାଟ ତିନିମହଲା କୋଠା ମଧ୍ୟ ରହିଛି ତେବେ ଏତେ ପରିମାଣର ନଗଦ ଟଙ୍କା ଜବତ ହୋଇଥିବାରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ସୁରାକ ପାଇଛି ଭିଜିଲାନ୍ସ ହେଲେ ଏବେ ଚଢ଼ାଉ ଜାରି ରହିଥିବାରୁ ତାଙ୍କର ମୋଟ ସମ୍ପତ୍ତି କେତେ ଜଣାପଡ଼ିନାହିଁ ସେପଟେ ବ୍ରହ୍ମପୁର ଲିଙ୍ଗରାଜ ମହାବିଦ୍ୟାଳୟର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି ବ୍ରହ୍ମପୁର ଆସିକା ରୋଡ୍ ସ୍ଥିତ ତାଙ୍କ ଘରେ ଏବଂ କଲେଜରେ ରେଡ୍ ହୋଇଛି ଲୋଚାପଡ଼ା ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଥିବା ସୂଚନା ଅଛି ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ପ୍ରୀତାମ୍ବର ନାହକ ପୀତାମ୍ବର ପ୍ରଶାନ୍ତ ନାୟକ ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଛି କ'ଣ ସବୁ ସୁରାକ ମିଳିଲାଣି କ'ଣ ପ୍ରମାଣ ମିଳିଲାଣି ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ଶକ୍ତିଶାଳୀ ନିଶ୍ଚିତ ଭାବେ ଆମେ କହିପାରିବା ବିଶେଷ କରି ରାଜ୍ୟରେ ଡିସେମ୍ବର ମାସରେ ବହୁ ଭିଜିଲାନ୍ସ ଜାଲରେ ବାବୁମାନେ ପଡୁଛନ୍ତି କାହିଁକି ନା ଯେଉଁଭଳି ଭାବରେ ବିଗତ ତିନି ଦିନ କଥା ଯଦି କହିବା ବ୍ରହ୍ମପୁର ଭିଜିଲାନ୍ସରେ ମଧ୍ୟ ତିନି ତିନିଟି ଅଧିକାରୀ ମଧ୍ୟ ପଡିଛନ୍ତି ଠିକ ସେଇଭଳି ଗତକାଲି ଗୋଟିଏ ବାବୁ ଭିଜିଲାନ୍ସ ଜାଲରେ ପଡିଥିଲେ ପୁଣି ଆଜି ଆଉ ଜଣେ ଯେଉଁଭଳି ଭାବରେ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ଭାବେ କାର୍ଯ୍ୟରତ ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ବର୍ତ୍ତମାନ ସମୟରେ ଆମ ପାଖରେ ଯାହା ଅପଡେଟ୍ ରହୁଛି ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଇ ହେଉଛି ଯେମିତିକି ବ୍ରହ୍ମପୁର ଆସିକା ରୋଡ୍ କଥା ଘର କଥା କହିବା ସେଇ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟ କଥା କହିବା ଲୁଚାପଡ଼ା ଘର କଥା କହିବା ଦୁଇ ଦୁଇଟି ଗୋଦାମ ତାଙ୍କର ରହିଥିଲା ସେଇ ଦୁଇ ଦୁଇଟି ଗୋଦାମ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି ଯେମିତିକି ଆୟର ବହିର୍ଭୂତର ଗୋଟେ ଅଭିଯୋଗ ଆସୁଛି ଯେ ଏଇ ଯେଉଁ ଚାକିରି ବି କରୁଛନ୍ତି ସେ କେମିତି ଏତେ ଟଙ୍କାର ଅମାପ ସମ୍ପତ୍ତି କରୁଛନ୍ତି ସେଇ ଅଭିଯୋଗକୁ ଆଧାର କରିକି ଭିଜିଲାନ୍ସର ରେଡ୍ ଚାଲିଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ ହୋଇଛି ଆଗକୁ ମଧ୍ୟ ଏକକାଳୀନ ଯେହେତୁ ପାଞ୍ଚଟି ସ୍ଥାନରେ ପାଞ୍ଚଟି ଟିମ୍ ମଧ୍ୟ ଚଢ଼ାଉ କରୁଛନ୍ତି ଆଗକୁ ହୁଏତ ଜଣାପଡ଼ିବ ଯେ ଆୟର ବହିର୍ଭୂତର ଅଭିଯୋଗ କେତେ ସତ କେତେ ମିଛ ଆଉ କେତେ ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି କାହିଁକି ନା ପୂର୍ବରୁ ଯେଉଁ ବି ଅଧିକାରୀ ମାନେ ପଡିଛନ୍ତି ଛୋଟ ଚାକିରି କିନ୍ତୁ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ଯେହେତୁ ଅମାପ ସମ୍ପତ୍ତି ଠୁଳ ହେଉଛି ତ ଏସବୁକୁ ଭିତ୍ତି କରିକି ମଧ୍ୟ ବର୍ତ୍ତମାନ ପ୍ରଶାନ୍ତ କୁମାର ନାୟକ ଘରେ ଭିଜିଲାନ୍ସ ଚଢ଼ାଇ ହୋଇଛି ଆଗକୁ ଜଣାପଡିବ ଯେ ଆୟର ବହିର୍ଭୂତର ଅଭିଯୋଗ କେତେ ସତ କେତେ ମିଛ ଶକ୍ତିଶାଳୀ ଧନ୍ୟବାଦ ପୀତାମ୍ବର ସୂଚନା ପାଇଁ ପୀତାମ୍ବର ନାହକ ଆମ ପ୍ରତିନିଧି ଯେଉଁଭଳି ସୂଚନା ଦେଉଥିଲେ କି ଲଗାତାର ଭାବରେ ଡିସେମ୍ବର ମାସରେ ଭିଜିଲାନ୍ସ ଚଢ଼ଉ କରିଛି ବ୍ରହ୍ମପୁରର ବିଭିନ୍ନ ସରକାରୀ କର୍ମଚାରୀଙ୍କ ଘରେ ଏବଂ ଆଜି ପାଳି ପଡ଼ିଛି ପ୍ରଶାନ୍ତ କୁମାର ନାୟକ ଯିଏକି ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଏନ୍ଏମ୍ଆର୍ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଛି ବର୍ତ୍ତମାନ ଚଢ଼ଉ ଜାରି ରହିଛି ଏବଂ ଚଢ଼ଉ ସରିଲା ପରେ ହିଁ ଜଣାପଡ଼ିବ ଯେ କେତେ ସମ୍ପତ୍ତିର ହିସାବ ପାଇଲା ଭିଜିଲାନ୍ସ ଏ ରେଡ୍ରେ
ପରବର୍ତ୍ତୀ ଖବରକୁ ଯିବା। ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କର ପରଲୋକ ହୋଇଛି। 82 ବର୍ଷ ବୟସ ରାକ୍ଷୀ ବୁଝିଛନ୍ତି ଶାନ୍ତନୁ। ରାତି 12:30 ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ନିମୋନିଆରେ ପୀଡ଼ିତ ହୋଇ ସେ ଅନେକ ଦିନ ହେଲା ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଶାନ୍ତନୁଙ୍କ ପରଲୋକ ଖବର ତାଙ୍କ ପୁଅ କୌଶିକ ମହାପାତ୍ର ସୂଚନା ଦେଇଛନ୍ତି। ଅନେକ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଅରୁନ୍ଧତୀ, ସୂର୍ଯ୍ୟମୁଖୀ, ଚିଲିକା, ତୀରେ ଓ ଡୋରା ଭଳି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ତାଙ୍କର କାମ ପାଇଁ ସେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ଗଞ୍ଜାମରେ ହାତୀପଲ ପୁଣି ଗାଁ ମୁହାଁ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ସୁମାଣ୍ଡିଠାରେ 16-ଟିକିଆ ହାତୀପଲ ରହିଛନ୍ତି। ହାତୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିଛି ବନ ବିଭାଗ। ପୁରା ଅଞ୍ଚଳର ବିଦ୍ୟୁତ ସେବାକୁ କଟାଯିବା ସହ ନିକଟରେ ଥିବା ରେଲୱେ ବିଭାଗକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ଦିନ ହେଲା ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ବିଭିନ୍ନ ଅଞ୍ଚଳରେ ଏହି ହାତୀପଲ ବ୍ୟାପକ ଉପଦ୍ରବ କରିଛନ୍ତି। ସେପଟେ କୁନି ହାତୀକୁ ବନ ବିଭାଗ ଯେତେ ଚେଷ୍ଟା କଲେ ମଧ୍ୟ ହାତୀପଲରେ ମିଶାଇ ପାରିନାହିଁ। ବାଧ୍ୟ ହୋଇ କୁନି ହାତୀଟିକୁ ଗଞ୍ଜାମ ଜିଲ୍ଲା ଟାମଣା ନିକଟରେ ଥିବା ନର୍ସରୀରେ ରଖାଯାଇଛି। ବନ ବିଭାଗର ସ୍ୱତନ୍ତ୍ର ଟିମ୍ କୁନି ହାତୀ ନିକଟରେ ରହିଥିବା ବେଳେ ଭେଟନାରୀ ଡାକ୍ତରଙ୍କ ଦ୍ୱାରା ତା'ର ଚିକିତ୍ସା କରାଯାଉଛି। ଆଗକୁ କୁନି ହାତୀକୁ କେଉଁଠାକୁ ନିଆଯିବ, ପୁଣି ଚେଷ୍ଟା କରାଯିବ ହାତୀପଲ ସହ ମିଶାଇବାକୁ, ତାହା ସ୍ଥିର ହୋଇନାହିଁ। ରାଜଧାନୀରେ ପୁଣି ଫୁଟିଲା ଗୁଳି। ଡୁମଡୁମା ବଜାରରେ କେତେକ ଅସାମାଜିକ ଯୁବକ ଗୁଳିମାଡ଼ କରି ଆତଙ୍କ ସୃଷ୍ଟି କରିଛନ୍ତି। ସେମାନଙ୍କ ଗୁଳିମାଡ଼ରେ ଶୁଭମ ସିଂ ନାମକ ଜଣେ ସ୍ଥାନୀୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ଗତକାଲି ସନ୍ଧ୍ୟାବେଳେ ଘଟଣା ଘଟିଥିଲା। ଗ୍ୟାସ୍ ସିଲିଣ୍ଡର ଫାଟି ଶିକ୍ଷକ ଗୁରୁତର। ଶିକ୍ଷକ ଜଣକ ଗଞ୍ଜାମ ହାଇସ୍କୁଲର ରବୀନ୍ଦ୍ର ନାଥ ନେପାକ ବୋଲି ଜଣାପଡ଼ିଛି। ସେ ଛତ୍ରପୁର ନୂଆ ପୁଲିସ ଲାଇନ୍ ସ୍ଥିତ ରାମକୃଷ୍ଣ ନଗର ସାହିର ଉପେନ୍ଦ୍ର ତ୍ରିପାଠୀଙ୍କ ଉପର ମହଲାରେ ଭଡ଼ାରେ ରହୁଥିଲେ। ରବୀନ୍ଦ୍ରଙ୍କର ଘରେ ରୋଷେଇ ଚାଲୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ଏହି ଦୁର୍ଘଟଣା ଘଟିଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ତେବେ ବିସ୍ଫୋରଣ ବେଳେ ପତ୍ନୀ ଓ ପିଲା ଘର ବାହାରେ ଥିବା ଯୋଗୁଁ ସେମାନେ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଅନ୍ୟପଟେ ଘରର ବେଡ୍ରୁମ୍, ରୋଷେଇ ଘର ଓ ଡାଇନିଂ ରୁମ୍ରେ ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ବିଜୁ ହାଇୱା ବୃଷାଗୁଡ଼ା ସ୍କୁଲ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ଟ୍ରକ୍ ଧକ୍କା ଦେବା ଫଳରେ 2 ଜଣ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ମୃତକଙ୍କର ପରିଚୟ କିନ୍ତୁ ମିଳିପାରିନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରି ବିବାଦୀୟ ହୋଇଥିବା ସୁରେଶ ମହାପାତ୍ରଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଛି ଶ୍ରୀଜଗନ୍ନାଥ ସେନା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ସମୟରେ ନବକଳେବରଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ NGO ମାଧ୍ୟମରେ ଝାଡ଼ୁଦାର ଓ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ସାଗମାଛ ଦରରେ ମହାପ୍ରଭୁଙ୍କର 1600 ଏକର ଜମି ଦେବା, ଓମ୍ଫେଡ୍ ମୁଖ୍ୟ ଭାବରେ ଅବସ୍ଥାପିତ ଥିବା ସମୟରେ 200 କୋଟିର ଦୁର୍ନୀତି ଆଦି ଅଭିଯୋଗ ଆଣିଛି ସେନା। ହୋମଫେଡ୍ର ଦୁର୍ନୀତି ବିରୋଧରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଲୋକାୟୁକ୍ତଙ୍କ ବିରୋଧରେ 2 ମାମଲା ଦାଖଲ କରାଯାଇଛି। ଲୋକାୟୁକ୍ତଙ୍କ ନିକଟରେ 2 ମାମଲା ଦାଖଲ କରାଯାଇଛି। ଏଥିସହିତ ଶକ୍ତି ବିଭାଗ ମୁଖ୍ୟ ଥିବା ସମୟରେ
शह शह कोटि टंकार चाइना मीटर और अन्य उपकरण किणारे दुर्नीति होता श्री जगन्नाथ सेना अभियोग कर ऑफिसर प्रत्येक थर के मुख्य प्रशासक मैंने बदल फेरती ये बारंबार आउ गए पोस्ट या फेरवे एवं पुणी करें पोस्ट करी अध्यक्ष मान कार्यकारी गजपति आमंदिर को रस छाड़ूनी आउ लग जाघपाटी रक्त सेमती ओमफेड को ये बारंबार कहीं रहा ओमफेड जो दिन प्रथम ट्रांसफर है 26/11/2011 गुरुवार दिन शुक्रवार दिन अपॉइंटमेंट देते 35 जन को मैंने नोटिफिकेशन पर नोटिफिकेशन कल अपॉइंटमेंट देखते 12 जन मैनेजर को कैसे टाइम लाच रही थी जानते हैं चाइना मीटर में शह शह कोटी रे दुर्नीति सुवर्णपुर जिला को बाहर जिलार धान चोरा चलाण होता बेले दुईट धान बोझे ट्रक को जबत कर जोगाण विभाग गोटे ट्रक और गोटे मिनी ट्रक गाड़ी को जबत कर जोगाण विभाग दुईट ट्रक में सोनपुर जिला को आसुला धान 430 पलिथिन ब्याग्रे 249.27 क्विंटाल धान को जबत कर ट्रक में 171 क्विंटाल धान नयगढ़ आसुवा बेले अन्य एक मिनी ट्रक 67.82 kg धान बौद्ध जिलारु सुवर्णपुर को चोरा चलाण होता जोगाण विभाग गाड़ी दुईट को जबत कर अधिक तदंत चल भारत रे निज पाद को बढ़ाउछि एवं काया विस्तार करिवारे लागिछि ब्रिटेन रो कोरोना नुआ स्ट्रेन गतकाली 6 जण व्यक्ति ठारे ब्रिटेन रो नुआ स्ट्रेन चिन्हट होइथिया बळे वर्तमान सुधा आउ 14 जण ए तालिका रे शामिल होइछन्ते सहित मोट 20 जण ठारे ब्रिटेन स्ट्रेन चिन्हट होइसारिछि एबे हि 20 जण क्यों मिशि से ठाब करने प्रक्रिया आरंभ हो कंटाक्ट ट्रेसींग बर्तमान नुआ स्ट्रेन में आक्रांत होता समस्त 20 जन को सरकारी आइसोलेसन रखी चिकित्सा करा नुआ स्ट्रेन में आक्रांत होता लोक होम आइसोलेसन न रखा को केन्द्र सरकार निर्देश देते ब्रिटेन में देखाई कोरोनार नुआ स्ट्रेन अधिक वेगर संक्रमित होपर रोक लगे भारत सरकार डिसेंबर 31 जाए ब्रिटेन को विमान सेवा बंद कर देछंती हेले पूर्वर ब्रिटेन रु फेरीथिबा लोकों शरीर में कोरोना नुआ स्ट्रेन ठाब होबार लागिछि तबे नुआ स्ट्रेन देखा देथिबा 20 जनक मध्यरु ओडिसा रु केही नहांती जहाँ कि राज्य पई वर्तमान सुधा एक आश्वस्तिकर खबर होइ पारे सुवर्णपुर जिला दे प्रवाहित तेल नदी एक विरल प्रजातिर माछ उद्धार होती तेल नदी में धीवर माने माछ धरुवा बेले विरल प्रजातिर माछ धरिथिले संजय अधिकारी एवं प्रमोद नायक डंगा साहाज्य रे तेल नदी में माछ धरुथिले पाखापाखि 1 kg ओजन थिबा विरल प्रजातिर माछ जाल रे पड़ीला एहाकु देखिबा पई लोके भिड़ जमाइथिले अजणा माछ होइथिबारु परे माछटिकु पुणि नदी में छाड़ देथिले महानदी में पूर्वर मध्य एभली माछ उद्धार होता जमापड़ी दीर्घमास पर खोली श्रीमंदिर आउ चली महाप्रभु दर्शन गत 26 तारीख ठारु पुरीवासी श्रीमंदिर में महाप्रभु दर्शन करुछन्ते आसंता काली संध्या पर्यंत वार्ड बारी पुरीवासी कोरोना कटकणा भितर श्रीमंदिर में महाप्रभु दर्शन करेंगे तीनटी दफार प्रत्येक वार्डवासी को 4 घंटा दर्शन करार सुजोग दि जाऊँगी आज पुरी सहर 23, 24, 25, 30, 7, 27 नंबर वार्डर लोक मैंने दर्शन करुछन्ते सकाळ 8:00 to 12:00 पर्यंत 23, 24 नंबर वार्डवासी 12:30 to 4:30 पर्यंत 25, 30 नंबर वार्डवासी एवं संध्या 5:00 महाप्रभुंकर पहुड़ होगा पर्यंत केवल 7 to 27 नंबर वार्डवासी दर्शन करेंगे जो माने पूरी सहर रे भड़ारे रहुथवे वो कर्मजीवी भाव में कार्य करुथवे सेमानको मध्य स्वतंत्र टोकन जोगे दर्शन रो सुजोग दिया जिवो कोनोसी भक्त श्रीमंदिर भितर को भोग फूल तुलसी आदि नेबे नाही एवं श्रीमंदिर भितर महाप्रसाद सेवन करि परिबे नाही
ଏହାଛଡ଼ା ଶ୍ରୀମନ୍ଦିର ଭିତରେ କୌଣସି ପ୍ରତିମାଙ୍କୁ ସ୍ପର୍ଶ କରିବେ ନାହିଁ କି ଦୀପ ମଧ୍ୟ ଜାଳିପାରିବେ ନାହିଁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ଶ୍ରୀମନ୍ଦିର ନିକଟରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ପୁରୀ ସହରବାସୀ, ତ କିଭଳି ରହିଛି ପରିବେଶ ଏବଂ ଭକ୍ତମାନଙ୍କ ମଧ୍ୟରେ କିଭଳି ରହିଛି ଉତ୍ସାହ ନମାଜ ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ପାଇଁ? निश्चित शक्ति साई दीर्घ नौ मास परे पुरीवासी माने महाप्रभु को दर्शन करी बेस सानिध्य प्राप्त होती रत्न सिंहासन उपरे निज जन्म चक्षुरे महाप्रभु को दर्शन करी बेस कृतार्थ होती आपण जानते 23 तारिखर प्राथमिक पर्यायर सेवायत परिवार लोक महाप्रभु को दर्शन पर छड़ जाता है। 26 तारिख ठार 31 तारिख पर्यंत पुरी सहर जो 32 गोटी वार्ड रही से 32 गोटी वार्डवासी मानक श्रृंखलित भाव में छड़ जाता पर्याय पर्याय क्रमे कि वार्डवासी छड़ा जाता जेहेतु आसंता काली होती पुरी सहर वार्डवासी ଶେଷ ଦର୍ଶନ ସେଥିପାଇଁ ମଧ୍ୟ ସମସ୍ତ ଭକ୍ତ ଧାଇଁ ଆସୁଛନ୍ତି ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏବଂ ଆଜି 6 ଗୋଟି ୱାର୍ଡର ପୁରୀ ସହରବାସୀ ଦର୍ଶନ କରିବେ ଏବଂ ପ୍ରାଥମିକ ପର୍ଯ୍ୟାୟରେ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ 23 ଏବଂ 24 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ମୁଁ ତାଜା ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି ଶକ୍ତି ସେହି ଯେଉଁ ଭକ୍ତମାନେ ପ୍ରଥମେ ଆସୁଛନ୍ତି ମାର୍କେଟ ଛକ ବ୍ୟାରିକେଟିଂରୁ ଆସୁଛନ୍ତି ସିଂହଦ୍ୱାର ପର୍ଯ୍ୟନ୍ତ ସେମାନେ ପ୍ରଥମେ ଜୋତା ଷ୍ଟାଣ୍ଡରେ ଚପଲ ରଖୁଛନ୍ତି। ମୁଁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କୁ ସେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ 23 ନମ୍ବର ଏବଂ 24 ନମ୍ବର ୱାର୍ଡରେ ଆସୁଛନ୍ତି ସେମାନେ ପ୍ରାଥମିକ ଭାବରେ ଯେଉଁ ଚପଲ ଷ୍ଟାଣ୍ଡ କରାଯାଇଛି ଜୋତା ଏବଂ ମୋବାଇଲ ଷ୍ଟାଣ୍ଡ କରାଯାଇଛି ଯାହାକି ସମ୍ପୂର୍ଣ୍ଣ ଫ୍ରି ବା ସମ୍ପୂର୍ଣ୍ଣ ନିଃଶୁଳ୍କ ସେଠାରେ ସେମାନେ ଜୋତା ଏବଂ ଚପଲ ଷ୍ଟାଣ୍ଡ କରିକି ଜୋତା ଏବଂ ଚପଲ ରଖିକି ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିକି ତାପରେ ସେମାନେ ସିଧାସଳଖ ଆସୁଛନ୍ତି ଯେଉଁ କିଓସ୍କ କରାଯାଇଛି ଶକ୍ତି ସେ ଆପଣ ଜାଣିଛନ୍ତି ସମୁଦାୟ 8ଟି କିଓସ୍କ କରାଯାଇଛି ଯେଉଁ କିଓସ୍କରେ ଭକ୍ତ ଶ୍ରଦ୍ଧାଳୁମାନେ ନିଜର ପରିଚୟ ପତ୍ର ଦେଖାଇବେ ତାପରେ ସେମାନଙ୍କର ଫଟୋ ମଧ୍ୟ ସ୍କାନିଂ କରାଯିବ ବା ଫଟୋଗ୍ରାଫି କରାଯିବ ତ ନିଶ୍ଚିତ ଭାବରେ ଇଏ ହେଉଛି ସେହି ଦୃଶ୍ୟ 8ଗୋଟି କିଓସ୍କର ଆପଣ ଜାଣିଛନ୍ତି ଯେହେତୁ ଆସନ୍ତାକାଲି ୱାର୍ଡବାସୀ ମାନେ ମହାପ୍ରଭୁଙ୍କର ଶେଷ ଦର୍ଶନ କରିବେ ବା ଜଗାର ଶେଷ ଦର୍ଶନ କରିବେ ସେଥିପାଇଁ ସମସ୍ତ ଭକ୍ତଙ୍କ ମନରେ ଭାବବେଗ ରହିଛି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଶକ୍ତି ସେହି ଯେଉଁ ଭଡ଼ାଟିଆମାନେ ରହୁଥିଲେ ଯେଉଁ କର୍ମଜୀବୀ ବ୍ୟକ୍ତିମାନେ ରହୁଥିଲେ ଯାହାକୁ ସୁଯୋଗ ମିଳୁନଥିଲା ଦର୍ଶନ କରିବାକୁ ତାଙ୍କ ପାଇଁ ମଧ୍ୟ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି। ଆପଣ ଜାଣିଛନ୍ତି ଯେଉଁ ଭଡ଼ାଟିଆମାନେ ଅଛନ୍ତି ସେମାନଙ୍କୁ ପୁରୀ ପୌରପାଳିକା ତରଫରୁ ବ୍ଲୁ ଟୋକନ୍ ଦିଆଯାଉଛି ଏବଂ ଆମେ କହିପାରିବା ଯେଉଁ କର୍ମଜୀବୀ ବ୍ୟକ୍ତିମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ପୁରୀ ପୌରପାଳିକା ତରଫରୁ ଗ୍ରୀନ୍ ଟୋକନ୍ ଦିଆଯାଉଛି। ନିଶ୍ଚିତ ଭାବରେ ସେମାନେ ମଧ୍ୟ ଦୀର୍ଘ 9 ମାସ ହେଲା ଦର୍ଶନ କରିନଥିଲେ ସେମାନେ ମଧ୍ୟ ବଞ୍ଚିତ ଥିଲେ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏଠି ଯେଉଁ ୱାଇବିପି ଅଛନ୍ତି ୟୁଥ୍ ଫର୍ ବେଟର ପୋଲିସ ଯେଉଁ ପିଲାମାନେ ଅଛନ୍ତି ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୁରୀବାସୀଙ୍କର ଆଧାର କାର୍ଡ ଯାଞ୍ଚ କରୁଛନ୍ତି ଏବଂ ତାପରେ ଫଟୋଗ୍ରାଫି କରାଯାଉଛି। ଆପଣ ଦେଖୁଛନ୍ତି ଯେଉଁ କିଓସ୍କରେ ଯେଉଁ ଫଟୋ ଲାଗିଛି ଯେଉଁ ସେନ୍ସର ଲାଗିଛି ସେଇଥିରେ ସେମାନେ ଫଟୋଗ୍ରାଫି କରୁଛନ୍ତି। ନିଶ୍ଚିତ ଭାବରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଭିନ୍ନ ଏକ କହିପାରିବା ପରମ୍ପରା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି ତ ନିହାତି ଭାବରେ କେଉଁଟା କେଉଁଠି ଶୃଙ୍ଖଳିତ ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି ଯେହେତୁ ଆସନ୍ତାକାଲି ମହାପ୍ରଭୁଙ୍କୁ ଦର୍ଶନ କରିବାର ଶେଷ ସୁଯୋଗ ବା ଶେଷ ସମୟ ସେଥିପାଇଁ ସମସ୍ତ ୱାର୍ଡବାସୀ ଧାଇଁ ଆସୁଛନ୍ତି। ଆମେ ଚେଷ୍ଟା କରିବା କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ହେବ ବା 9 ମାସ ପରେ ଆସୁଛନ୍ତି ଆମେ ତ ଦେଖୁଛୁ ଆପଣଙ୍କ ଆଖି ଛଳ ଛଳ ହେଇଗଲାଣି ଜଗାକୁ ଟିକେ ଦେଖିନାହାନ୍ତି କେତେ କଷ୍ଟ ଲାଗୁଥିଲା କେତେ ଖୁସି ଆପଣ ବହୁତ ଖୁସି ବହୁତ ଖୁସି ଲାଗୁଛି ଏତେ ଦିନ ପରେ ଦେଖିଛୁ ବହୁତ ଯେଉଁ ବ୍ୟବସ୍ଥା କରାଯାଉଛି ମାର୍କେଟ ଛକ ବଢ଼ିଆ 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 କାଟିଲେ କ'ଣ ମହାପ୍ରଭୁଙ୍କ ଦୟାରୁ କିଛି ଜଣାପଡ଼ୁନି। ନିଶ୍ଚିତ ଶକ୍ତି ସାହି ଇଏ ହେଉଛି ମହାପ୍ରଭୁଙ୍କ କଥା ଇଏ ହେଉଛି ଭାବର କଥା ଜଗାକୁ ଦେଖିବାକୁ ମାର୍କେଟ ଛକରୁ ଲମ୍ବା ଲାଇନ ସିଂହଦ୍ୱାର ପର୍ଯ୍ୟନ୍ତ ବାଧକ ସାଜୁରେ ନିଶ୍ଚିତ ଭାବରେ ଆହୁରି ମଧ୍ୟ ଆମେ ଆଲୋଚନା କରିବା କେମିତି କ'ଣ କହିବେ ମହାପ୍ରଭୁଙ୍କୁ ଦେଖିବାକୁ ଆପଣ ଆସିଛନ୍ତି 9 ମାସ ହେଲା ଦେଖିନାହାନ୍ତି କେତେ କଷ୍ଟ ହେଉଥିଲା ଆଉ ଯେତେବେଳେ ଆଜି ଦେଖିବେ କେତେ ଖୁସି ଲାଗିବ ବହୁତ ଖୁସି ଏକଦମ ବହୁତ ବହୁତ ଖୁସି ଆଉ ଭଗବାନଙ୍କୁ ଆଜି ଇଏ ମିଳିଲା ଦେଖିବା ପାଇଁ ଆଉ ବହୁତ ସେମିତି ଆସିକିରି ବାହାରେ ଆସିକିରି ଦୀପ ଟିକେ ଦେଇକିରି ଜଳାଇକି ଇଏ କରିବାକୁ ପଡ଼ୁଥିଲା କିନ୍ତୁ ଆଜି ଭଗବାନଙ୍କର ଖୋଲା ଦର୍ଶନ ବହୁତ ବହୁତ ଖୁସି। ନିଶ୍ଚିତ ନିଶ୍ଚିତ ଶକ୍ତି ସାହି ଯାହା ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଶୁଣୁଥିଲେ 23 ନମ୍ବର ଏବଂ 24 ନମ୍ବର ୱାର୍ଡବାସୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆଉ କିଛି ସମୟ ପରେ ସେ ବ୍ରହ୍ମ ମୁହୂର୍ତ୍ତ ଆସିବ ଆଉ କିଛି ସମୟ ପରେ ସେ ଦୁର୍ଲଭ ମୁହୂର୍ତ୍ତ ଆସିବ ଭକ୍ତ ଶ୍ରଦ୍ଧାଳୁମାନେ 9ଗୋଟି ବ୍ୟାରିକେଟ୍ ମାଧ୍ୟମରେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇଯିବେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ ଦୀର୍ଘ 9 ମାସ ପରେ ସେ ଦିବ୍ୟ ଦର୍ଶନର ଦିବ୍ୟ ଅନୁଭୂତି ନେବେ ଭକ୍ତ ଶ୍ରଦ୍ଧାଳୁମାନେ। ଆପଣ ଜାଣିଛନ୍ତି ତମାମ କଟକଣା ଲଗାଯାଇଛି କରୋନା କଟକଣା ଭିତରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବେ ବ୍ୟାପକ ଏସ୍ଓପି ପାଳନ କରୁଛନ୍ତି ଭକ୍ତମାନେ କିନ୍ତୁ ଶକ୍ତି ସେ କିଛି ଅନିୟମିତତା ମଧ୍ୟ ଦେଖାଯାଇଥିଲା ଆପଣ ଜାଣିଛନ୍ତି ଯେଉଁ କିଛି ଏଏନ୍ଏମ୍ କର୍ମଚାରୀ ରହୁଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟ କହିପାରିବା ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗରେ ଥିଲେ ଯେଉଁମାନେ ପ୍ରପର୍ ଯାଞ୍ଚ କରୁଛନ୍ତି ସେମାନେ ଅନିୟମିତତା ମାନେ କହିପାରିବା ଅବହେଳା କରିକି ସିଧାସଳଖ ଶ୍ରୀମନ୍ଦିର ଭିତରେ କଡ଼ା କଟକଣା ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ପଶି ଯାଇଥିଲେ ଯାହାଫଳରେ ଗତକାଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ସେମାନଙ୍କୁ ନିଲମ୍ବିତ କରିଛନ୍ତି। ତ ନିଶ୍ଚିତ ଭାବରେ
କହିପାରିବା କେଉଁଠି ନା କେଉଁଠି ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ଯେତେ ଶକ୍ତିଶାଳୀ ସମୟ ଗଡ଼ି ଆସୁଛି, ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେତେ ବ୍ୟାକୁଳ ହେଉଛନ୍ତି ଏବଂ ନିହାତି ଭାବରେ ଯେହେତୁ ଆସନ୍ତାକାଲି ରହୁଛି ଜଗାର ଶେଷ ଦର୍ଶନ, ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଶୃଙ୍ଖଳିତ ଭାବରେ ତ ବର୍ତ୍ତମାନ ସୁଦ୍ଧା ଦର୍ଶନ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଶକ୍ତିଶାଳୀ 3 ତାରିଖ ଠାରୁ ସର୍ବସାଧାରଣ ପାଇଁ ଦର୍ଶନ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଯେଉଁମାନେ ଜିଲ୍ଲା ବାହାରୁ ବା ପୁରୀ ସହରର ବାହାର ଲୋକ ଏବଂ ଯେଉଁମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ ସେମାନେ ମଧ୍ୟ କରୋନା କଟକଣା ମାନିକି ଆସିବେ। ସେହି ସମାନ ବ୍ୟବସ୍ଥା, ସେହି ମାର୍କେଟ ଛକରୁ ଲମ୍ବା ଲାଇନ୍ରେ ଆସିବେ, ଏଠାରେ କିଓସ୍କରେ ସେମାନଙ୍କ ଫଟୋଗ୍ରାଫି କରାଯିବ, ସିଂହଦ୍ୱାର ଦେଇକି ଯିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ତ ନିଶ୍ଚିତ ଭାବରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅହେତୁକ ଉତ୍କଣ୍ଠା, ଦୀର୍ଘ 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ କୃତାର୍ଥ ହେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଶକ୍ତିଶାଳୀ ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ, ଆଲୋକ ଆଶୁତୋଷ ପ୍ରତିକ୍ରିୟା ନେଉଥିଲେ। ଭକ୍ତମାନଙ୍କର ପୁରୀ ସହରବାସୀ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ନମାଜ ପରେ ସେମାନଙ୍କୁ ସୁଯୋଗ ମିଳିଛି, ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି, ଚେକିଂ ଚାଲିଛି ଏବଂ ତାପରେ ସେମାନେ କରୋନା କଟକଣା ଭିତରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ପୁରୀ ସହରବାସୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି ମହାପ୍ରଭୁଙ୍କର ଦର୍ଶନ ପାଇଁ। ୱାର୍ଡ଼ବାରି ବ୍ୟବସ୍ଥା କରାଯାଇଛି ଦର୍ଶନର। ସମୟ ହେଉଛି ବୁଲେଟିନ୍ରେ, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।